ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏ ଚିତ୍ର ବୟାନ କରୁଛି କେତେ ସଫଳ ବସୁଧା ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ସୁବଳାରୁ ଦେଖିବା ଅର୍ଗସ୍ର ଏକ ସ୍ୱତନ୍ତ୍ର ରିପୋର୍ଟ। ମୁଣ୍ଡ ଉପରେ ଖରା ତାତି ଆଉ ପାଦ ତଳେ ତତଲା ପାଲି, ପାଣି ପାଇଁ 1.5 କିଲୋମିଟର ଚାଲି ଚାଲି ଯାତ୍ରା, ଚିନ୍ତା କଲେ ବି କଷ୍ଟ ଲାଗୁଛି। ହେଲେ ଏମାନଙ୍କ ପାଇଁ ନୀତିଦିନିଆ ଶୁଖିଯାଉଛି ଗଳା, ପାଣି ଟୋପାଏ ପାଇଁ ପଚାରିବାକୁ ନାହିଁ କି। ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସୁବଳାୟା ଗାଁ। 44 ଡିଗ୍ରୀ ଖରାରେ ରାସ୍ତାରେ ଯାଇ ଶୁଖିଲା ସରୁବାଲିର ଜୋରରୁ ଚୁଆ ଖୋଳି ପାଣି ଆଣିଥାନ୍ତି ମହିଳା। ଛୋଟ ଛୋଟ ଚୁଆରୁ ପାଣି ସାଉଣ୍ଟି ସାଉଣ୍ଟି ଗରା ବାଲ୍ଟି ଭରି ବୋହି ଆଣିଥାନ୍ତି। ଏ ପାଣି ପିଇବା ଆଉ ଏଥିରେ ଗାଧୋଇବା ସବୁ କାମ କରିଥାନ୍ତି ଗ୍ରାମବାସୀ। ଖାଇବାର ପାଣି ତ ସୁବିଧା ନାହିଁ, ପିଇବାର ପାଣି ସୁବିଧା ନାହିଁ, ଖାଲି ବାରବାର ପାଣି ଟିକେ ଯାଉଛେ ଯେ ସେଥିରେ ସର ପଡ଼ି ଯାଉଛେ, ଖୁରିକି ନାଲେ ଲାଗି ଯାଉଛେ ସେ ପାଣି, ଲୁହା କପଡ଼ା କାଚରେ ଖଡ଼ କରୁଛେ ସେ ପାଣି, ସେ ନଳକୂଅରେ ଯେମିତି ହେସି ଏମିତି। ଏଡ଼କି ଖରାରେ ଆମେ ଜୁର୍କେ ଆଇଲେ ଯାଇକିରି ପାଣି ଟିକେ ନେଲେ ଛୁଆଁ କୁଡ଼ୁଛୁଁ, କେଡ଼େ ପରିଶ୍ରମ କରିକିରି ଏଡ଼କି ଖରାରେ ହେଡ଼କି ଖଣି ଉଠିକିରି ପାଣି ନେଉଛୁଁ ଖାଇବା ଲାଗି ବୋଲିକିରି, ଆମେ ପାଣି ଟିକେ ପିଇମୁ ଖାଇମୁ ବୋଲିକି। ଅଷାଢ଼ ମାସରୁ ଟାଙ୍କି ଭମାଡ଼ି ବଇଲାନ, ପାଣି ଟିକେ ସୁବିଧା ନାହିଁ, ପାଣି ଟିକେ ଦେଇଥିଲେ ଆମେ ଏଡ଼ିକି ଅସୁବିଧାରେ ଖରାରେ କାହିଁ ଯାଇଥୁ ପାଣି ନେଇ, ବହୁତ ପରିଶ୍ରମ ହେଉଛେ, ଖରା ଝାଉରେ ପାଣି ନେଇ ଯାଉଛୁ, ଦୁଇ ବେଲି ଯୁଗି ଯୁଗିକି ଲାଇନ୍ ଲାଗିକିରି ପାଣି ଆଣୁଛୁ, ସପ୍ଲାଇ ପାଣି ଯେ ଯାଉଛେ କେନ୍ସିଥିରେ କାର୍ଯ୍ୟ ନାହିଁ ହେବାକୁ, ପାଣି ଟିକେ ଯାଉଛେ ସେ ପାଣି ମଇଳା ଧୋଇଲା ହେଇକିରି ନାନା ମିତି ହେଇକି ଯାଉଛି, ଲୁଗାପଟା କାଚିଲେ ଗଲା ବି ନାହିଁ ହେବାକୁ, କେନ୍ ଚାହା ଟିକେ କଲେ ଗଲା ଗୋଟେ ସର ପଡ଼ି ଯାଉଛି, ରୋଗ ବେମାରୀ ବେଡ଼ ବାହାନ୍ତାକିରି, ସେଟା କାଣା ଭଲ ଭଲ କାମଟେ ହେଉଛି। 6000 ଲୋକ ସଂଖ୍ୟା ଏ ଗାଁକୁ ଓଭରହେଡ୍ ଟାଙ୍କି ଅଛି, ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡପୋଷ୍ଟ ବି ଅଛି, ହେଲେ ଆସୁନି ଆବଶ୍ୟକ ମୁତାବକ ପାଣି। ଯେଉଁ ପାଣି ଆସୁଛି ତାହା ବି ପିଇବା ଯୋଗ୍ୟ ନୁହେଁ। ପୂର୍ବରୁ ସୁରୁବାଲି ଜୋର ମଝିରୁ ଇନ୍ଟେକ୍ ୱେଲ୍ ମାଧ୍ୟମରେ ପାଣି ଯୋଗାଣ ହେଉଥିଲା, ଗତ ବର୍ଷା ଋତୁରେ ତାହା ଢଳି ପଡ଼ିଲା ଆଉ ଏକ ଇନ୍ଟେକ୍ ୱେଲ୍ରେ ନିର୍ମାଣ ଚାଲୁଥିଲେ ହିଁ ତାହା କାମ ସରୁନି, ଫଳରେ ଅସ୍ଥାୟୀ ଟାଙ୍କିରୁ ଜଳ ଯୋଗାଣ ହେଉଛି, ତାହାକୁ ପିଇ ହେବ ନାହିଁ। ଅପରପକ୍ଷେ ପାଣି ଚାଲୁଛି, ଲୋକ ତ ଅଭିଯୋଗ କରିବେ ବୋଲି କହିଛନ୍ତି ଜିଲ୍ଲା ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ। ପାଣି ସମସ୍ୟା ଆଜ୍ଞା 27 ବରଷ ହେଇଥିଲା, ପାଣି ଯେନ୍ ଟାଙ୍କି ହେଇଥିଲା ଭଲ ଚାଲିଛେ, ସେ ଟାଙ୍କି ଯେତେବେଳେ ଝଡ଼ି ଗଲା ପରେ ସରକାର ନୂଆ ଯୋଜନା କରିକି 10 ଲକ୍ଷ ଟଙ୍କାରେ ଟାଙ୍କି ବନେଇଛେ, ଏତିକି ଦିନ ତ ପାଣି ନୁହେଁ ଆସିଥିଲି ଆମ ଗାଁରେ, ଯେନ୍ ଦୁଃଖ ପାଉଛୁ ମାଝିମାନେ ଚୁଆଁ କୁଡ଼ିକି ପ୍ରାୟ 1-2 ବଜେ ନେଇ ଯାଉଛନ୍, ସରକାର ନାଇଁ ଶୁଣବାର କିଛି କଥା, ଯାହାକେ କହିଲେ କମ୍ପ୍ଲେନ୍ କଲେ ବି କେହି ନାଇଁ ହେବାର, ଯେନ୍ ଦୁଃଖରେ କରୁଛୁ ଭାତ ନାଇଁ ହେବାର କିଛି ନାଇଁ ହେବାର, ଖାଲି ଲୁଗା କାଚବା ଲାଗି ଯେନ୍ ପାଣି ଯାଉଛେ ହେଉଛେ, କେନ୍ ସେ ସରକାର ନାଇଁ ଶୁଣବା, ସରକାର ଯେନ୍ ଯୋଜନା ମାନ ବାହାର କରୁଛି କାଁ କରବା ଲାଗି ସରକାର ବାହାର କରୁଛେ। ଏବେ ଯାଇଥିଲେ ମୋ ଷ୍ଟାଫ, ମୁଁ ଏବେ 5-7 ଦିନ ତଳେ ଯାଇଥିଲି, ଆଜ୍ଞା ସବୁ ବୁଲୁଛି, ତେଣୁ ପାଣି ମତେ କେହି କମ୍ପ୍ଲେନ୍ କରିନାହାନ୍ତି, ଖରାଦିନକୁ ସେମିତି ଲୋକ କମ୍ପ୍ଲେନ୍ କରୁ, ଖରାଦିନ ଅଧିକ ପାଣି ଦରକାର, ପ୍ରାକ୍ଟିକାଲ ଯଦି ଆମେ ଦେଖିବା ଯେତିକି ଆମେ ବର୍ଷା ଦିନ ଦଉଥିଲେ ଯୋଉ ଟାଙ୍କିରେ ଭର୍ତ୍ତି କରି, ଖରାଦିନ ସେତିକି ଦଉଛେ। ରାଜ୍ୟ ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଡିଣ୍ଡିମ ପିଟୁଥିବା ବେଳେ ସୁବାଳୟର ଜଳ କଷ୍ଟ ବଖାଣୁଛି ବାସ୍ତବ ଚିତ୍ର। ସରକାରଙ୍କ ବସୁଧା ମେଣ୍ଟାଇ ପାରୁନି ଲୋକଙ୍କ କ୍ଷୁଧା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର କଥା। ଏଠାରେ 6000 ଲୋକ ବସବାସ କରନ୍ତି, କିନ୍ତୁ ପ୍ରକଳ୍ପ ବି ଅଛି କିନ୍ତୁ ଜଳ ଯୋଗାଇ ଦେଇପାରୁନି, ଫଳରେ ଚୁଆ ପାଣି ହିଁ ଲୋକଙ୍କ ଭରସା ହୋଇଛି। ତେବେ ଏଥିପ୍ରତି ସରକାର ଏବଂ ପ୍ରଶାସନ ଯତ୍ନବାନ ହେବା ଆବଶ୍ୟକ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।